କଥା ବୋଲି ମୁଁ ସମସ୍ତଙ୍କ ପାଖକୁ ଅଲଗା ଏକା ହେଇଗଲି। ଏକା ଆଉ ତୋ ଭାଇ? ନାଇଁ ବାବୁ, ମୋର କେହି ଭାଇ ନାହାନ୍ତି। କଣ କହିଲୁ? ତୋର କେହି ଭାଇ ନାହାନ୍ତି? ନା ନାହାନ୍ତି। ଆଉ ଯେ ଥିଲା ସେଟା ଗୋଟେ ବିମାନ, ସ୍ୱାର୍ଥପରଟା। କେତେ ଭଲ ପାଉଥିଲା, ମତେ ଘୋଡ଼ିଏ ନ ଦେଖିଲେ ସେ ବାଇଆ ହୋଇଯାଉଥିଲା। ଯେତେବେଳେ ବି ମୁଁ କାନ୍ଦୁଥିଲି ସବୁବେଳେ କହୁଥିଲା କାନ୍ଦେନାଲୋ, ତୁ କାନ୍ଦିଲେ ମତେ ଭାରି ବାଧୁଛି। ଆଲୋ ଆଖି ସିନା ତୋର, ତୋଟା ପରା ମୋର। ବଦଳିଗଲା ସିଏ, 20 ବର୍ଷ ହେଇଗଲାଣି। ଥରୁଟିଏ ତାର ମୋ କଥା ମନେ ପଡ଼ିନି। ମୁଁ ସିନା ଝିଅ ପିଲାଟା, ହେଲେ ସେଇଟା ବାବାଟା ପୁଅ ପିଲାଟା। ଖୋଜି ଖୋଜି କଣ ଆସି ମୋ ପାଖରେ ପହଞ୍ଚି ପାରିନଥାନ୍ତା? ଆଉ ମୋ ଆଗରେ ଆସି ଠିଆ ହେଇ କଣ କହିପାରିନଥାନ୍ତା? ଏଇ ଦେଖିଲୁ ଭଉଣୀ, ମୁଁ ହଉଛି ତୋର ସେଇ ହଉଛି ଯାଇଥିବା ଭାଇ। କହିପାରିନଥାନ୍ତା ମତେ ସିଏ, ଆସିଲାନି। ଭୁଲି ଯାଇଛି ତାର ଏ ଭଉଣୀକୁ ସିଏ, ଭୁଲି ଯାଇଛି। ଆଉ ଏ କଥା ମୁଁ ଭଲ ଭାବରେ ଜାଣିଛି ବାବୁ। ଆଜି ମୋ ଭାଗ୍ୟ ଖରାପ, ଆପଣଙ୍କ ଭାଗ୍ୟ ଭଲ, ମୋ ଦେବୁ ଭାଇଟା ଆଜି ମୋ ପାଖରେ ନାହିଁ। ମୋ ଦେବୁ ଭାଇ ଯଦି ଆଜି ମୋ ପାଖରେ ଥାନ୍ତା, ଆପଣ କଣ ଆଜି ମତେ ଅନ୍ତୁଣି କରିପାରିଥାନ୍ତେ? ମୋ ହାତରେ ଏ ଥାଳି ଆଉ ଏ ବାଡ଼ି ଧରେଇ ଦେଇ ପାରିଥାନ୍ତେ? ଆଉ ସିଏ ଆପଣଙ୍କୁ ଛାଡ଼ି ଦେଇଥାନ୍ତା? ନାଇଁ ବାବୁ, ଆପଣଙ୍କ ଛାତିରୁ କଲିଜାଟାକୁ ସିଏ ଓଟରେ ଆଣିଥାନ୍ତା। ମାରି ପକାଇଥାନ୍ତା ଆପଣଙ୍କୁ ସିଏ। ଥାଳି ଟିକ୍ ଟିକ୍ କରି ଫୋପାଡ଼ି ଦେଇଥାନ୍ତା ଆପଣଙ୍କୁ। ମାରି ପକାଇଥାନ୍ତା ମୋ ଦେବୁ ଭାଇ, ମାରି ପକାଇଥାନ୍ତା। ମୁଁ ହଉଛି ତ। ଏତେ ବର୍ଷ ପରେ ଆପଣ ମୋ ଭାଇ କଥାଟା ମନେ ପକେଇଦେଲେ ତ, ସେଇଥିପାଇଁ ରାଗରେ କଣ ନାହିଁ କଣ ସବୁ କହିଗଲି। ମୋ କଥା କିଛି ମନରେ ଧରିବେ ନାହିଁ ବାବୁ, ମତେ ଆଉ ମାରଧର କରିବେ ନାହିଁ। ସେଇଥିରେ ବି ମତେ ଭାରି କଷ୍ଟ ହଉଛି। ସତ କହୁଛି ବାବୁ, ଏ କଥା ମୁଁ କୋଉଠି କାହା ଆଗରେ ଯାଇ କିଛି କହିବି ନାହିଁ। ଆପଣ ମତେ ଯୋଉ ପନ୍ଥା ଧରେଇ ଦେଇଛନ୍ତି ଭିକ ମାଗି ବଞ୍ଚିବାକୁ, ବଞ୍ଚିଯିବି ବାବୁ। ମୁଁ ଭିକ ମାଗି ବଞ୍ଚିଯିବି। ଆଉ ଯେମିତି କହିଛନ୍ତି ମୁଁ ଠିକ ସେମିତି ଭିକ ମାଗିବି। ମୋ ପେଟ ପୋଡ଼ିଯାଏ ଭୋକ ବିକଳରେ, ତୁ ଷାଠିଏ ପୋଠି ରାନ୍ଧୁ ମୋ ବଡ଼ ଦେଉଳିଆ ବନ୍ଧୁ। ଏ ବାବୁମାନେ, ଏ ମାମାନେ, ଅଣ୍ଡୁଳିଟା ଆଜ୍ଞା, ଏ ଦୁନିଆରେ ମୋର ନିଜର ବୋଲି କେହି କହିବି ନାହାନ୍ତି। ବାରି ମୁଁ କହୁଛି, 3 ଦିନ ହେଇଗଲାଣି କିଛି ଖାଇ